ମୁଁ କହିଲି ଘର ଭିତରେ ଆସିକି ମାଛ ଡାକିବ। ବଡ଼ ମାଛ ଅଛି ସେ ବଡ଼ ମାଛରୁ କାଟିକି ଆମକୁ ଦବ। ଏ ଛୋଟ ହଁ ବଡ଼ ମାଛଟା କାଟିକି ଦଉନ। ବାପା କହିଲା ବେଶୀ ବଡ଼ ଦଉନ ଗୋଟେ ଗୋଟିକିଆ ଦେଇଦେବୁ। ଆଉ ଗୋଟିକିଆ ଦିଅ। ଆଉ କାଢୁନ ଖଣ୍ଡେ। ଆଣିବି ହଁ ହେଇଲୋ ପଳଉଛି ପଳଉଛି। ହଁ ଆଉ ଟିକେ ପକା ଖଣ୍ଡେ। ହଁ ମୁଁ କଟା ବାଛି ଖାଇପାରେନି ତରତରିଆରେ ସବୁବେଳେ। ଏ ପେଟି ସେଇ ଝୁଆ ଆଇଲେ କହିବ ପେଟି ମୋ ମାମା। ତୁମେ ତାହେଲେ ବହୁତ ଖାଇବା। ଏଇ ସେ କୁକୁରକୁ ହେଲା ମଟନ ଖାଇଲି କେଇ ଦିନ ହେଇଛି କହିଲ। ଏ ଶୁଣ ଭିଡ଼ ଟାଇମରେ କେବେ ମଟନ ଖାଇବନି। ହଁ ବା କାରଣ ତୁମେ ସେ କେତେ ଭିଡ଼ ତ ଜଗିବ। ଫାଙ୍କା ହେଇଗଲେ ଖାଇବ ମଟନ ଠିକ୍ ପାଇବ। ମୁଣ୍ଡ ଗୋଟିଏ ଅଛି ଭାତ ଟିକେ। ମାମା ମୁଣ୍ଡ ଗୋଟିକା ଥାଉ। এটা କ'ଣ ଛେନା ନା ନଡ଼ିଆ? ଏଇଟା ଛେନା ଦହି ଛେନା। ଆଗରୁ ସବୁ ବଡ଼ ବଡ଼ ହାଣ୍ଡିରେ ହେଉଥିଲା ନାଇଁ? ହଁ ସିଏ ବା ଯେଉଁ ଅଥାର ଆଉ ସେ ଯୁଗ ଅଛି। ଏବେ ସମେତ ଇଟିଲି ଛାଞ୍ଚରେ କରୁଛନ୍ତି। ତଥାପି ଯାହାର ବଡ଼ ବଡ଼ ପରିବାର ଥିବ ସେ ଇଟିଲି ଛାଞ୍ଚରେ କେତେ କରିବ। ତାର ଅଥାରରେ କରୁଥିବ। ଅଥାର ସଜଡ଼ା ହୁଏ ରାତିରୁ। ନଡ଼ିଆ ପତର ତାଳ ପତର ନଡ଼ା ସାଇଜ ହେଇ କଟା ହେବ। ତା ଦେହରେ ପାଣି ଦିଆହେବ। ତା ଦେହରେ ଗୋଡ଼ି ପଡ଼ିବ ଗୋଟେ। ଗୋଡ଼ି କାହିଁ ପଡ଼େ କହିଲ? ମାନେ ତା ଦେହରେ ପାଣିଟା ସରିଗଲା କି ରହିଲା ଜଣା ପଡ଼ିବ ଯେ ଗୋଡ଼ି ଖଡ଼ ଖଡ଼ ନହେଲେ କଉଡ଼ି ପକାଇଦେବ। ଖଡ଼ ଶୁଣୁଥାଅ। ପ୍ରଥମାଷ୍ଟମୀରେ ମାମା କରୁଥିଲା ପିଠା। ମୁଁ କହିଲି ମୁଁ ତ ବାହା ହେଇସାରିଲିଣି ଆଉ କ'ଣ ପିଠା କରୁଛ? ନା ତୁ ବାହା ହେଇଗଲେ କ'ଣ ହେଲା ଆମର ପିଠା ହେବନି ଆଉ ଆମେ ଖାଇବୁନି। ହଉ ଆଉ କର ଆଉ। ଦେଖିଲା ବେଳକୁ ଆଜିର ଦିନରେ ଅଷ୍ଟମୀ ଭଳିଆ ଦିନରେ ମୋ ପୁଅର ଅଛି ଭ୍ୟାକ୍ସିନ୍। ତଳ ଷ୍ଟାଣ୍ଡଟା କାଢ଼ି ନାଅ କି ପିଠା ଦେଲେ ଭ୍ୟାକ୍ସିନ୍ ଆଜି ତ କାନ୍ଦିବ ଆଉ କ'ଣ କରିବା ଏଇନା? କଡ଼େଇ ଛେନାଟା ଅଲଗା ରଖା ନଡ଼ିଆ ତଳଟା ଭିତରେ ରଖା ଆଉ ଏଇନା ହେଇଯାଇଥାନ୍ତା ଏକାଥରେ ଛେନା ସାଙ୍ଗରେ କାଢ଼ି ହେବନି? କାଢ଼ୁନ ଦେଖିବା। ଆଉ କେମିତି ତାକୁ କାଢ଼ିକି ତାକୁ କାଢ଼ି ବାମ୍ଫ ପଡ଼ିଯିବ। ଆଉ ନ ପଇଲେ ବି ସେଇଟା କାଢ଼ିଦେବି ଟୋଟାଲ କହୁଛୁ। ଥାଉ ବସ୍ତା ଅଛି କାଢ଼ିଦେଲେ ବି ଆଉ କ'ଣ ଥୋଇପାରିବା? ନା ସେ ତଳେ ରହିବ ନା। ହେଇଯାଉ ଗୋଟେ ମିଶେଇଗଲା। ପିଠା କାମ ସରିଲା ପରେ ପଳେଇ ଆସିଲୁ ମୋ ପୁଅକୁ ଭ୍ୟାକ୍ସିନ୍ ଦେବାକୁ। ଯେଉଁ କାନ୍ଦ ତା'ର ଭ୍ୟାକ୍ସିନ୍ ନେଇକି। ଛୋଟ ଛୁଆଙ୍କୁ ଇଞ୍ଜେକ୍ସନ୍ ଗୁଡ଼ା ଫୁଟେଇ ଦେଉଛନ୍ତି ଆଉ ମୁଁ ଡରିକି ତାକୁ ମୁଁ ଧରିକି ବି ବସିଲିନି। କାହିଁକିନା ମୁଁ ଦେଖି ବି ପାରିବିନି ମୋ ପୁଅ ଏତେ ଜୋରେ କାନ୍ଦିଲେ। ଏମିତି ସାରିକି ଟୀକା ଦେଲା ପରେ ଆମେ ଘରକୁ ଚାଲିଲୁ। ଏଠି ଲେଖା ହେଇଛି ଧୀରେ ଚାଲନ୍ତୁ। ଦେଖୁନ ସେ କେଡ଼େ ଜୋରେ ଯାଉଛନ୍ତି।